ଫେବୃଆରୀ 14 ପ୍ରେମର ଦିବସ। ହେଲେ ଆଜି ପ୍ରେମର କବିତା ନୁହେଁ, କିଛି ଲୋମଟାଙ୍ଗୁରା ଦୃଶ୍ୟ ଯାହାକୁ ନେଇକି ମୋର କ୍ଷୁଦ୍ର କବିତା କିଛି ପୃଷ୍ଠା ଖାଲି। ଲୋମଟାଙ୍ଗୁରା ସେ ଦୃଶ୍ୟ ଭାସି ଆସେ ଯେବେ ଆଖି ଆଗରେ। ଲୋମଟାଙ୍ଗୁରା ସେ ଦୃଶ୍ୟ ଭାସି ଆସେ ଯେବେ ଆଖି ଆଗରେ। 14 ଫେବୃଆରୀ ଆଜିର ଦିନ 2019। 44 ଯବାନ ଯେବେ ଶହୀଦ ହେଇଗଲେ। ପଳକରେ ବ୍ଲାଷ୍ଟ ହେଇ ଧ୍ୱଂସ କରିଦେଲା ଭାରତର ବୀରଙ୍କୁ। ଆକାଶ ଫାଟି ଧରା ବିଦାରି ଆତଙ୍କ ଗଳା ବୋଲି। ସେଦିନ କେତେ ଯେ ମା ପୁତ୍ର ହରେଇଲେ, କେତେ ଯେ ସ୍ତ୍ରୀ ନିଜ ଶଙ୍ଖା ସିନ୍ଦୁର। କୁନି କୁନି ପିଲା ବାପ ଛେଉଣ୍ଡ ହେଇଗଲେ ଅନାହାର। ଦେଖିଛି ଗାଁର ଯୁବକ କରେ ନିଜେ ନିଜକୁ ପ୍ରସ୍ତୁତ, ଲକ୍ଷ୍ୟ ତାର ଯବାନ ହେଇ ସୁରକ୍ଷା ଦେବତା ମାତୃଭୂମିକୁ। ତା ସୁରକ୍ଷା କଥା କେବେ କେହି କରନ୍ତି ନାହିଁ ତ ବିଚାର। ସରିଯାଏ ସାଜି ସାଜି ପ୍ରହରୀ ଜୀବନ ତାର। ତା ଜୀବନ ବାୟୋଗ୍ରାଫିରୁ ଅନେକ ପୃଷ୍ଠା ରହିଯାଇଥାଏ ଖାଲି। ପୁନେଇ ପରବରେ ଘର ତା ବିନା ଲାଗିଥାଏ ଖାଲି ଖାଲି। ବିବାହ ପରେ ଦିନା କେତେକରେ ନବବଧୂକୁ ଯାଇଥାଏ ଘରେ ଛାଡ଼ି। କେତେ ଯେ ଆନନ୍ଦ ଯେବେ ଖବର ପାଏ ସେ ବାପା ହେଇଛି ବୋଲି। ପଡ଼ିବା ଉଠିବା ନାଚିବା ଖେଳିବା ତାକୁନି ଶିଶୁର ଦେଖି ତ ପାରେ ନା କିଛି। ପଡ଼ିବା ଉଠିବା ନାଚିବା ଖେଳିବା ତାକୁନି ଶିଶୁର ଦେଖି ତ ପାରେ ନା କିଛି। ଘର କଥା ମନେ ପକେଇ ଲୁହକୁ କରେ ପଥର। ନିଜ ଜୀବନକୁ ବାଜି ଲଗେଇ ଅହରହ ମୁକାବିଲା କରେ ଆତଙ୍କର। ଘରେ ମା ଝୁରୁଥାଏ, ସ୍ତ୍ରୀ ଝୁରୁଥାଏ, ଝୁରୁଥାନ୍ତି ତା ପିଲାମାନେ। ମନ ବୁଝାନ୍ତି ଆମରି ଘରୁ ବାହାରିଛି ଯବାନ, ଗର୍ବ ବହି ମନେ ମନେ। 2019 ମସିହାରେ ପୁଲୱାମା ଆତଙ୍କରେ ଯେଉଁ 44 ଜଣ ଯବାନ ନିଜକୁ ଜଳାଞ୍ଜଳି ଦେଇଦେଲେ, ଶହୀଦ ପାଲଟିଗଲେ, ଆଜି ତାଙ୍କର ସ୍ମରଣାର୍ଥେ ମୋର ଶ୍ରଦ୍ଧାଞ୍ଜଳି।